पक्का घर आवंटन रे बड़ घोटाला गरीबों पर नहीं बाला पक्का घर ए अभियोग पर मोहर लगाई केन्द्र ग्राम्य उन्नयन मंत्री गिरिराज सिंह ए उत्तर नौ जन सांसद अभियोग आधार में केन्द्रीय टीम आवास घोटालार तदंत करने आक्शन ओडिशा सरकार को कही केन्द्र सरकार तेरे आक्शन में केन्द्र सरकार असंतोष प्रकाश कर मार्च 2-4 तारिख मध्य द्वितीय थर तदंत केन्द्रीय टीम पठाई थे द्वितीय थर तदंत बेले जमापड़ी राज्य सरकार ना दायी अधिकारी विरुद्ध कार्यानुषान ने ना त्रुटि सुधारे स्पष्ट निर्देश पर भी प्रधानमंत्री आवास योजन निर्माण होता घरे विजु पक्का घर लोगो लगी निम्नमान काम हो हिताधिकारी चयन में व्यापक अनियमितता हो राज्य सरकार अधिकारी जांच करना कि सोशल ऑडिट भी होनी एवं देखु ग्राउंड रास्तवता केमी मुंड पक्का घर खंडे वर्ष वर्ष धरी अपेक्षा कर गरीब ଭଙ୍ଗା ଘରେ ପାଲ ଟଙ୍ଗେଇ ରହିଛୁ କେତେବେଳେ ବୁଡ଼ି ଯାଉଛି ତ କେତେବେଳେ ରହୁଛି ପାଣି ପଶି ଯାଉଛି କେଉଁ ଦୁଃଖରେ ଦିନ କାଟୁଛୁ ଖଣ୍ଡେ ଘର ଅନୁଦାନ ଦେଉନାହାନ୍ତି ସରକାର କ'ଣ କରିମୁ ଯାହାକୁ ତ ବାପ ଗୁହାରି କରୁନୁ କେହି ଆମ ଶୁଣିଲେନି ଆମ ଗୁହାରି ଏ ଭଙ୍ଗା କୋଡ଼ିଆରେ ରହିନୁ ଗାଈ ଯେଉଁଠି ମେଘ ହେଉଛି ସେଇଠି ରୋଷେଇବାସ କରିକି ଖାଉଛୁ ରହି ଆମ ବାପା ମାନେ ଯେଉଁମାନଙ୍କ ଘରେ କାମଦାମ କରିକି ଚଳୁଥିଲେ ମୂଲିଆ ଖଟୁଥିଲେ ସେମାନଙ୍କର ଆଜ୍ଞା 2-3 ଲେଖା ଘର ଗରିବଙ୍କୁ ପକ୍କା ଘର ମିଳୁନଥିବା ବେଳେ ଥିଲା ବାଲାଙ୍କୁ କିନ୍ତୁ ଘର ମିଳୁଛି ପୁଳାପୁଳା ପ୍ରମାଣ ସହ ଏନେଇ 2020 ଫେବୃଆରୀ 12 ତାରିଖରେ 9 ବିଜେପି ସାଂସଦ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ଫେରାଦ ହୋଇଥିଲେ ଅଭିଯୋଗ ଥିଲା 12,85,000 ହିତାଧିକାରୀଙ୍କ ଭିତରୁ 85% ଅଯୋଗ୍ୟକୁ ମିଳିଛି ପକ୍କା ଘର ପାଇଁ ଆସିଥିବା ସିଂହଭାଗ ଟଙ୍କା ନିଜ ଫାଇଦା ପାଇଁ ହଡ଼ପ ହୋଇଛି ଗୋଟିଏ ଗୋଟିଏ ପରିବାରର ଏକାଧିକ ଲୋକ ହାତେଇଛନ୍ତି ପକ୍କା ଘର ଏମିତିକି 2018-19 ଯାହାର ଆବେଦନ ନାକଚ ହୋଇଥିଲା 2019-20 ତାକୁ ପୁଣି ପକ୍କା ଘର ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ କେନ୍ଦ୍ର ଯୋଜନା ହୋଇଥିଲେ ବି ଗାଁ ଗାଁରେ ଏହି ଯୋଜନାରେ ହେଉଥିବା ଘରେ ନାଁ ଲେଖାଯାଉନାହିଁ 3 ବର୍ଷ ହେବ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ପାଇଁ ବଜେଟ୍ରେ ବ୍ୟବରାତ କରିନାହାନ୍ତି ଫନି ପାଇଁ ଦିଆଯାଇଥିବା 3,99,000 ଘର ଆବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି 831 ଜଣ ଅଯୋଗ୍ୟ ହିତାଧିକାରୀ ନିଜେ ପାଇଥିବା ଘରକୁ ଅନ୍ୟକୁ ଦେଇଦେଇଛନ୍ତି ଏ ଅଭିଯୋଗ ଆଧାରରେ 2021 ଫେବୃଆରୀ 9-11 ମଧ୍ୟରେ କେନ୍ଦ୍ରର ଟିମ୍ ଓଡ଼ିଶାରେ ତଦନ୍ତ କରିଥିଲେ ଆଉ ଏ ହେଉଛି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର କରିଥିବା ସୁପାରିଶ ପ୍ରତି ଦାୟୀ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ବିଡିଓଙ୍କ ସହ ଅନ୍ୟ ସୁପରଭାଇଜରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟରେ ଅନିୟମିତତା ବିରୁଦ୍ଧରେ ଆକ୍ସନ ନେଇନଥିବା ସରକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ କାର୍ଯ୍ୟାନୁଷ୍ଠାନ ନେବା ପରେ ସୋସିଆଲ ମିଡିଆରେ ତାହାର ପ୍ରଚାର ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଦୃଢ଼ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେଲେ ଏ ସୁପାରିଶକୁ ରାଜ୍ୟ ଗ୍ରହଣ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର ବ୍ୟୁରୋ ଇନ୍ପୁଟ୍ ସହ ସମ୍ବଲପୁର ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍